ଦଶପଲ୍ଲା ମହାସଭା ଭାଇ ନମସ୍କାର। ତାମାନେ ଆଜି ଆମର ତ ସବୁ ମହାସଭା ଗାଁଥ ଯେଉଁ ଭୁଲଭାଲ ଲେଖା ହେଇଥିଲା ଯାହାକି କିଛି ଭାଇମାନେ ପୁରୁଣା ପଦବୀ ନେଇକି ଥିଲେ ସେମାନେ ବାହାରିଛନ୍ତି, ନୂଆ ଭାଇ ଦାୟିତ୍ୱ ନେଇଛନ୍ତି, ତ କିଛି ଜଣ ମଧ୍ୟ ଦାୟିତ୍ୱରୁ ବାହାରିଛନ୍ତି। ତ ନାଁ ସବୁ ଲେଖା ଦେଖନ୍ତୁ ବ୍ଲକ କମିଟିରେ ଆମର ଯେଉଁ ଭାଇମାନେ ଥିଲେ ଆଗରୁ ଭାଇମାନେ ଥିଲେ ବାଣିଜ୍ୟ ଦଶ ମିଶିକି ଥିଲା ନାଁ ଲେଖା ହେଇଥିଲା। ଏବେ ଯେହେତୁ ଆମର ଏବେ ଦାୟିତ୍ୱ ଦିଆଗଲା ଯେଉଁ ନୂଆ ନୂଆ ଭାଇମାନଙ୍କୁ ତ ଦାୟିତ୍ୱ ଲେଖା ହେଇଯିବ ଏଇଟା ବ୍ଲକ କମିଟି ହିସାବରେ। ତ ଏଇଠି ଦେଖନ୍ତୁ ଆମର ଜିଲ୍ଲା କମିଟିରେ ଯେଉଁ ନୂଆ ଭାଇମାନେ ରହିଲେ ନୂଆ ଭାଇମାନେ 6 ଜଣ ଭାଇମାନେ ଲେଖା ହେଇଛି। ହେଲା ଉପରେ ଆମର ରାଜ୍ୟ କମିଟି ରହିଲେ ଗୋଟେ ରହିଲା ରାଜ୍ୟ କମିଟି। ଆଉ ଏଇଟା ଦେଖନ୍ତୁ ଏଇ ହେଉଛି ଆମର ଟୋଟାଲ ଦଶପଲ୍ଲା ବ୍ଲକର ପଞ୍ଚାୟତ କମିଟି। ଉପରେ ଏନ୍ଏସି ଦେଖନ୍ତୁ ଏନ୍ଏସିରେ ଆମର 5 ଜଣ ଭାଇ ଦାୟିତ୍ୱରେ ଅଛନ୍ତି। ଦିଲ୍ଲୀପ ଭାଇ, ପଦ୍ୟ ଭାଇ, ଜିତୁ ଭାଇ, ଆଉ 2 ଭାଇ ରହିଲେ ଜନକ ଭାଇ, ରବୀନ୍ଦ୍ର ଭାଇ। ତ ଏଇ ଭାଇଙ୍କ ନାଁ ଲେଖା ହେଇନି କ'ଣ ପାଇଁ? ଏ ଭାଇକି ଆଜି ଆମେ ଫୋନ୍ ଯୋଗାଯୋଗ କରିଥିଲୁ, ଫୋନ୍ ଯୋଗାଯୋଗ ହେଇପାରିଲା ନାହିଁ। ସେଥିପାଇଁ ଆଜି ଆମେ ଆଲୋଚନା କରିବା ଏଇ ଭାଇଙ୍କ ବିଷୟରେ। ତ ଭାଇମାନେ ଲାଇନ୍କି ଆସୁନାହାନ୍ତି, ସେ ଭାଇ ଲାଇନ୍କି ଆସିବେ ନାଁ ଲେଖିବା। ଯଦି ଆମେ ଗୋଟେ ଭାଇକି ଦାୟିତ୍ୱ ଦେଉଛେ ଯଦି କାମ ନ କରିବେ ନାଁ ନାଁ ଲେଖିବା କ'ଣ ଆମେ ଲେଖିବା ନା। ତା ସହିତ ଦେଖନ୍ତୁ 3ଟା ଲେଖା ହେଲା ଖମାର ସାହି 3 ଭାଇ ଅଛନ୍ତି, ଆଉ ଗୋଟେ ଭାଇ କଟାଯାଇଛି ହରିଶ ଭାଇ, ସେ ତାଙ୍କର ଗ୍ୟାପ୍ ରଖାଯାଇଛି। ଯଦି ହରିଶ ଭାଇ ପୁନଶ୍ଚ ପିନ୍ ପକାଇବେ ତାର ଲାଇନ୍କି ଆସିବେ ତାଙ୍କୁ ମଧ୍ୟ ରଖାଯିବ। ତା ସହିତ ଦେଖନ୍ତୁ ଡିହଗାର 5 ଭାଇ ଦାୟିତ୍ୱ ଥିଲେ, କିନ୍ତୁ 3 ଭାଇଙ୍କ ନାଁ ଲେଖା ହେଇଛି, ଆଉ 2 ଭାଇଙ୍କ ନାଁଟା ଛଡ଼ା ହେଇଛି ଯାହାକି ସଞ୍ଜୟ ଭାଇ, ଦିଲ୍ଲୁ ଭାଇ। ତ ଏ ଭାଇ ଯଦି ଲାଇନ୍କି ଆସିବେ ସର୍ବଦା ମତାମତ ରଖିବେ। ଆଜି ଆମେ ଆଲୋଚନା କରିବା ସେ ଭାଇଙ୍କ ନାଁ ଲେଖିବା। ତାସହିତ ଦେଖନ୍ତୁ ଏପଟେ ସିମିଠାଇ ରହିଲା ତୁମାଣ୍ଡି ମଧ୍ୟଖଣ୍ଡ 2 ଜଣ ଭାଇ ଅଛନ୍ତି, ସୁଜିତ ଭାଇ, କେଦାର ଭାଇ। ସୁଜିତ ଭାଇ ଯେହେତୁ ଦୋକାନ ଦେଇଛନ୍ତି ଗାଡ଼ି ଛାଡ଼ିକି ସେ ଲାଇନ୍କି ଆସିପାରୁନାହାନ୍ତି, ସେଥିପାଇଁ ତାଙ୍କ ନାଁଟି ଲେଖାଯାଇ ନାହିଁ। ଆଜି ଆମେ ଆଲୋଚନା କରିବା, ସେ ଭାଇ ମଧ୍ୟ ଫୋନ୍ ଯୋଗାଯୋଗ କରିବା, ଫୋନ୍ ମଧ୍ୟ କରାଯାଇଥିଲା। ଆଉ ସେ ଭାଇକି ଆଲୋଚନା କଲା ପରେ ତାଙ୍କ ନାଁଟି ମଧ୍ୟ ଲେଖାଯିବ। ଏମିତି ସବୁ ଜିନିଷ ଲେଖା ହେଇଛି। ଯଦି କେଉଁଟା ଭୁଲଭାଲ ଟିକେ ରହିଛି କିଛିଟା ଜଣାଇବେ, ଯେହେତୁ ଟିକେ ଭୁଲଭାଲ ଟିକେ ରହିଯାଇଛି କିଛି ଏ ନାଁର ଭୁଲଭାଲ ଟିକେ ରହିଯାଇଛି। ସେ ଆମର ଯେହେତୁ ଖରା ହେଉଥିଲା ଅଧିକ ଧରେ ଭୁଲଭାଲ ଟିକେ ରହିଯାଇଛି। ଆଉ ସେ ଭାଇମାନେ ଆସିଲା ପରେ ଲେଖାଲେଖି କରାଯିବ। ଆଉ କୌଣସି ମାନେ ନାଁ ନାହିଁ ବୋଲି ଖରା ହୁଅନ୍ତୁ ନାହିଁ, କେଉଁ ନାଁଟେ ନ ଲେଖିବା କାରଣ ହେଉଛି କ'ଣ? ଯେହେତୁ ଆପଣ ଲାଇନ୍କି ଆସୁନାହାନ୍ତି, ପିନ୍ ପକାଉନାହାନ୍ତି କିମ୍ବା ଗୋଟେ କାମ ଧନ୍ଦାରେ ଟିକେ ଦେଉନାହାନ୍ତି, ଆପଣ ନାଁଟି ନାହିଁ। ଆପଣ ଆଜି ଆମେ ଆଲୋଚନା କଲା ପରେ ବର୍ତ୍ତମାନ ଆଲୋଚନା କରିବା। ଆପଣ ନିଜେ ଲାଇନ୍କି ଆସନ୍ତୁ, ନାଁ ନାହିଁ ସେମାନେ ମଧ୍ୟ ଲାଇନ୍କି ଆସନ୍ତୁ, ତାପରେ ଆମେ ସେମାନେ ନାଁ ଦେଖିବା। ଯଦି ଭୁଲଭାଲ ଟିକେ ଅଛି ତା ସହିତ ମଧ୍ୟ ଏଇଟା ଲେଖିଦେବେ। ଏଇଟା ବୋର୍ଡ ଆସିଛି, କାଲିକି ଆମ ବୋର୍ଡଟି ଲେଖାଯିବ। କାଲି ମଧ୍ୟ ମିସ୍ତ୍ରୀ ଆସିବେ, ଯେଉଁ ଭାଇଙ୍କ ନାଁ ଲେଖାଯାଇ ନାହିଁ ସେମାନେ ଖରା ହୁଅନ୍ତୁ ନାହିଁ, ନାଁଟି ଲେଖିଦେବା। ଜୟ ଜଗନ୍ନାଥ।